କଣ ସମ୍ପର୍କ ଥିଲା ନିମାପଡା ବସି ଜାଣିଛନ୍ତି ତାଙ୍କ ସପକ୍ଷରେ ଯାଉଛି ତଦନ୍ତ ବିପକ୍ଷରେ ଯାଉନି କେବେ ବି ବିପକ୍ଷରେ ସେ ବିଜେଡି ସରକାର ଥିବା ପର୍ଯ୍ୟନ୍ତ କେବେ ବି ତାଙ୍କ ଫିଲ୍ କରୁଛନ୍ତି ଆପଣମାନେ ଭାବୁଛନ୍ତି ତଦନ୍ତ ଠିକ ବାଟରେ ଯାଉନି ତଦନ୍ତ ନିରପେକ୍ଷ ହଉନି ତଦନ୍ତ ନିରପେକ୍ଷ ହଉନି ତୁରନ୍ତ ଜୋର ରଖନ୍ତୁ ଦେଖନ୍ତୁ ଆମେ ଯାହା ଅନୁଭବ କରୁଛୁ ଏ ସରକାର ତଦନ୍ତ ଠିକ ବାଟରେ ନେଉନାହିଁ ଯଦି ସାଧାରଣ ଜନତାଟିଏ ଏଫଆଇଆର ଦିଏ ତାହେଲେ ତାକୁ ମାନେ ପାଞ୍ଚ ଘଣ୍ଟା ଭିତରେ ପୋଲିସ ଆରେଷ୍ଟ କରୁଛି ଆଜି 15-20 ଦିନ ହେଇଗଲାଣି ଏପର୍ଯ୍ୟନ୍ତ ସମୀର ଦାସକୁ ଜେରା କରାଗଲା ନାହିଁ ତେଣୁ ଆମେ ଜାଣୁଛୁ ଏ ସରକାର ସଠିକ ଭାବରେ ଲୋକଙ୍କୁ ନ୍ୟାୟ ଦେଉନାହିଁ ତେଣୁ ଆମର ସନ୍ଦେହ ରହୁଛି ନିଶ୍ଚିତ ଭାବରେ ଏହାକୁ ତଦନ୍ତ କରାଯାଉ ଆଉ ସଠିକ ଜିନିଷ ବାହାର କରାଯାଉ ସନ୍ଦେହ ରହୁଛି ସନ୍ଦେହ ରହୁଛି କୁହନ୍ତୁ ସନ୍ଦେହ ରହୁଛି ସନ୍ଦେହ ରହୁଛି ଟେବୁଲଟା ଦିଅନ୍ତୁ ଆଜ୍ଞା ଆଜ୍ଞା ସନ୍ଦେହ ରହୁଛି କୁହନ୍ତୁ ମୋର ଆଜ୍ଞା କହିବା କଥା ଏଇ ଯୋଉ ମନ୍ତ୍ରୀଙ୍କ ବିରୋଧରେ ଯୋଉଟା ଆଲିଗେସନ ଆସିଛି ସ୍ୱର୍ଗତ ଧର୍ମେନ୍ଦ୍ର ସାହୁଙ୍କର ମୋର କହିବା ବିନ୍ଦ୍ରା ଚିହ୍ନକୁ ପରଦିନ ଜେରା କରାଗଲା ସେ ତାଙ୍କ ମୁହଁରୁ ସ୍ୱୀକାର କରିଛନ୍ତି ଯେ ମୁଁ ଧର୍ମେନ୍ଦ୍ର ସାହୁଙ୍କର ସୋସିଆଲ ମିଡିଆ ଚଲାଉଥିଲି ଆଉ ମନ୍ତ୍ରୀ ହେଉଛନ୍ତି ମୋର ମାମୁଁ ଯେ ତାଙ୍କୁ ବାରମ୍ବାର ଯେତେବେଳେ ମାନେ ପ୍ରତିନିଧି ପଚାରିଛନ୍ତି ସେ କହିଲେ ଯେ ମୋ ମାମୁଁ ଯୋଉ ମାମୁଁ କେମିତି ନା ରିଲେସନ ମାମୁଁ ଯେ ତମେ କେତେ ଦିନ ଚିହ୍ନିଛ ନା 2-1.5 ବର୍ଷରେ ମୁଁ ଚିହ୍ନିଛି କିନ୍ତୁ ମୋର କହିବା କଥା ଯେବେ ବିନ୍ଦ୍ରାସ ଚିହ୍ନୁ ଯେବେ ତାଙ୍କ ମୁହଁରୁ ସ୍ୱୀକାର କରିଛନ୍ତି ଯେ ମୁଁ ସୋସିଆଲ ମିଡିଆ ଚଲାଉଥିଲି ଯୋଉ ଧର୍ମେନ୍ଦ୍ର ସାହୁ ମରିବାକୁ 2 ଘଣ୍ଟା ପୂର୍ବରୁ ଯୋଉ ସୋସିଆଲ ମିଡିଆରେ କହିଥିଲେ ଯେ ମୋ ମୋବାଇଲରେ 2ଟି ମୋବାଇଲ ଚୋରି ଅଛି ଭିଡିଓ ଅଛି ତାକୁ କାହିଁକି ଡିଲିଟ୍ କରାଗଲା ଆଉ କିଏ କହିଲେ ବିନ୍ଦ୍ରାସ ଚିହ୍ନୁ ଡିଲିଟ୍ କରିଛନ୍ତି ଆଜ୍ଞା ଏଡ କରିଛନ୍ତି ସୋସିଆଲ ମିଡିଆରେ ଚଲାଉଥିଲେ ମୋ ଉପରେ ତାଙ୍କ ବଡ ଭାଇ ଯେତେବେଳେ କୋଚିନ ପଚରା ଗଲା ସାମ୍ବାଦିକ ପଚାରିଲେ ସମିତ ସବୁ ଥିଲେ ସବୁ ପଞ୍ଚାୟତ ଲୋକମାନେ ସବୁ ଥିଲେ ସେ କହିଲେ ଦେଖନ୍ତୁ ଏତେ ରାଜନୀତି କରା ନଯାଉ ମୋ ଭାଇ କେମିତି କମ ହଉଛି ଆମେ ଆଉଛୁ ଜାଣିଲେ ସେ ବଡ ଭାଇ ଜାଣିବେନି କେମିତି ଜାଣିବେ ବଡ ଭାଇ ପୁରା ବଡ ଭାଇ ତାଙ୍କ ପାଖରେ ଥିଲେ ଶୁଣନ୍ତୁ ତାଙ୍କ ବଡ ଭାଇ ତାଙ୍କ ପାଖରେ ଥିଲେ ତାଙ୍କ ଶୁଣନ୍ତୁ ଆଜ୍ଞା ତାଙ୍କ ଶ୍ୱଶୁର ତାଙ୍କ ବଡ ଭାଇ ତାଙ୍କ ସହିତ ସମ୍ପର୍କରେ ଥିଲେ ତାଙ୍କ ଶ୍ୱଶୁର କହିଲେ ଯେ ବର୍ତ୍ତମାନ ସେ 24 ଘଣ୍ଟା ମଦ ପିକି ବୁଲୁଥିଲେ ଆପଣ ଦେଖିଥିଲେ ତାହେଲେ ମାନେ ଆପଣ ତାହେଲେ ଆପଣ ତାହେଲେ ସେ ମଦ ପିକି ବୁଲୁଥିଲେ ଆଜ୍ଞା ନାଇଁ ନାଇଁ ଆପଣ ସେ କହୁଛନ୍ତି ସେ ମଦ ପିଇଥିଲେ 24 ଘଣ୍ଟା ମଦ ପିକି ରହୁଥିଲେ ବିଭିନ୍ନ କଥା ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିମାନେ କହିଛନ୍ତି ଆପଣମାନେ କହୁଛନ୍ତି ନା ସରକାର ଭାଇଙ୍କ କଥା କୁହନ୍ତୁ 24 ଘଣ୍ଟା ମୁଖ୍ୟମନ୍ତ୍ରୀ କରିଛନ୍ତି ମୁଖ୍ୟମନ୍ତ୍ରୀ କରିବା 24 ଘଣ୍ଟା ମଦ ପିଉଥିଲେ 24 ଘଣ୍ଟା କିଏ କହିଲେ ସେ କହିଲେ ବା ସେ କହିଲେ ତଦନ୍ତଟା ନିରପେକ୍ଷ କେମିତି ମୁଁ ଗୋଟେ କଥା କହିବି ଆପଣଙ୍କୁ ଯୋଉ ଆପଣଙ୍କ ଯୋଉ ସାମ୍ବାଦିକ କଥା କହୁଛନ୍ତି ଯୋଉ ସେ ସ୍ୱେଚ୍ଛାସେବୀ କହୁଛନ୍ତି ସ୍ୱେଚ୍ଛାସେବୀ ଜାଣିଲେ 2 ଘଣ୍ଟା ପୂର୍ବରୁ କି ଘଣ୍ଟେ ପୂର୍ବରୁ ଯେ ଜାଣିଲେ ଆମର ମତେ ଫୋନ କରି କହୁଛନ୍ତି ଏମିତି ଗୋଟେ ଲୋକ ମରିବାକୁ ଯାଉଛି ସେ ତ ବଞ୍ଚେଇ ପାରିଥାନ୍ତି